ବିଜେଡି ଦଳ ଛାଡ଼ିଛନ୍ତି ଏବେ ସମ୍ବଲପୁରର ପୂର୍ବତନ ବିଧାୟିକା ରାଶେଶ୍ୱରୀ ପାଣିଗ୍ରାହୀ। ଦଳର ସୁପ୍ରିମୋ ନବୀନଙ୍କ ନିକଟକୁ ପଠାଇଛନ୍ତି ନିଜର ଇସ୍ତଫାପତ୍ର। ସମ୍ବଲପୁରରେ ଟିକେଟ୍ ଆଶାୟୀଥିବା ବେଳେ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ହୋଇଥିଲେ। ବିଜେଡିରୁ ଇସ୍ତଫା ଦେବା ପରେ ସାମ୍ବାଦିକ ସମ୍ମିଳନୀ କରି ସମ୍ବଲପୁରର ସ୍ୱାଭିମାନ ଓ ଅସ୍ମିତା ପାଇଁ ବିଜେଡି ଛାଡ଼ିଲି ବୋଲି କହିଥିଲେ। ଆଉଥରେ ମୁଁ କହୁଛି, ମୁଁ କହିସାରିଲି, ଆଉଥରେ ମୁଁ କହୁଛି, ସମ୍ବଲପୁରର ସ୍ୱାଭିମାନ ଆଉ ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ବିଜେଡି ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁରର ସ୍ୱାଭିମାନ ଏଥିପାଇଁ କହୁଛି, ଅସ୍ମିତା ଏଥିପାଇଁ କହୁଛି, ଜଣେ ଲୋକ ଯାହାକୁ ସେମାନେ ଏଇଠି ଟିକେଟ୍ ଦେଇଛନ୍ତି ଲଢ଼ିବା ପାଇଁ, ସେହି ଲୋକକୁ ସେଇମାନେ ହିଁ କହିଥିଲେ ଅପାରଗ ବୋଲିକି। ସେହି ଅପାରଗ ଲୋକକୁ ସମ୍ବଲପୁର ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ, ଯେଉଁଟାକି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଦ୍ୱିତୀୟ କ୍ୟାପିଟାଲ, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ହେବେ ନାହିଁ, ସେଇଠି ଆଣିକି ତାଙ୍କୁ ଏବେ ଠିଆ କରାଇଲେ। ସମ୍ବଲପୁରରେ ନେତା ନଥିଲା ଭଳିଆ ବାହାରୁ ଆସିକରି ଏଠି କଣ୍ଟେଷ୍ଟ କରୁଛନ୍ତି। ଏଇଥିପାଇଁ ସମ୍ବଲପୁରର ମାଟି ପାଇଁ, ସମ୍ବଲପୁରର ଅସ୍ମିତା ପାଇଁ ଆଜି ମୁଁ ପାର୍ଟିରୁ ଇସ୍ତଫା ଦେଇଛି। ସମ୍ବଲପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା, ତେବେ ସେ ସେଠାରୁ ପ୍ରାର୍ଥୀ ହେବାକୁ ଅମଙ୍ଗ ହୋଇଥିଲେ। ତାପରେ ତାଙ୍କୁ ରେଢ଼ାଖୋଲ ଆସନ ଦେଇ ସେଠାରୁ ପ୍ରାର୍ଥୀ କରିଥିବା ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ କରିଛି ଦଳ। ସେପରି ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ଏଥର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।